आज ମୁଁ ଏ ଭିଡ଼ିଓଟା ଛାଡ଼ିବି କି ଛାଡ଼ିବିନି ଭାବି ପୁରା କନଫ୍ୟୁଜ୍ ହେଇଗଲି। ତ ଲାଷ୍ଟକୁ ଭିଡ଼ିଓଟା ଭାବିଲି ଛାଡ଼ିବି। ଆଜି ଆମ ଘରକୁ ଭାକୁର ମାଛ ଆସିଥିଲା। ତ ଭାବିଲି କି ସବୁବେଳେ ତ ମାଛ ତରକାରୀର ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ଆଜି କିଛି ନୂଆ ବନେଇବି। ହେଲେ ନୂଆ ବନେଇବି କେମିତି, କାରଣ ଆମ ଘରେ ସବୁବେଳେ ମାଛ ତରକାରୀ ହିଁ ହୁଏ। ତ ଛାଡ଼ନ୍ତୁ ସେ କଥା, ଏତେ ଭାବିଲେ ମୁଣ୍ଡ ଖରାପ ହେଇଯିବ। ସିଧା ଚାଲିଲି ମାଛକୁ ଭାଜିକି ଭଲସେ କାଢ଼ିଦେଲି। ଦେନ୍ ସେଥିରେ ଆଳୁ ବି ଭଲସେ ଭାଜିଦେଲି। ତାପରେ ସେଇ ତେଲରେ ସେମ୍ ପ୍ରୋସେସ୍ରେ ଯେମିତିକି ଗୋଟା ମସଲା, ପିଆଜ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲସେ କଷିଲି। ତାପରେ ଆଳୁକୁ ଦେଇଦେଲି। ଆଳୁ ସିଝିଗଲା ପରେ ପାଣି ଦେଇଦେଲି। ଯେତେବେଳେ ପାଣି ଫୁଟିଲା, ମାନେ ଝୋଳଟା ଯେତେବେଳେ ଫୁଟିଲା, ଦେନ୍ ସେଥିରେ ମାଛକୁ ଦେଇଦେଲି। ତ କେତେ ସୁନ୍ଦର ଭାବରେ ମୋର ମାଛ ତରକାରୀ ବନିଗଲା ଦେଖନ୍ତୁ। ଦେନ୍ ସିଧା ଚାଲିଲି, ଗରମ ମସଲାକୁ ଆଣିକି ପକାଇଦେଲି। ରେଡ଼ି ହେଇଗଲାଣି ମୋର ଭାକୁର ମାଛର ତରକାରୀ। ତ ସାଙ୍ଗମାନେ କେମିତି ଲାଗିଲା ମୋର ମାଛ ତରକାରୀଟି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ ବାଏ।